ଶୀତ ଦିନେ ଗୋଟେ ବର୍ଷା ହେଇଯାଇଛି ଶୀତ ହଉଛି ଗୋଟେ ଛଣାଛୁଣି ଖାଇବ ସୋୟାବିନ୍ ପକୋଡା କରିକି ଖାଇବ ସୋୟାବିନ୍ ପକୋଡା ଆଉ ସୋୟାବିନ୍ ପକୋଡା ଅଛି ଜାଣିଲ ସବୁ କହିବି ଦେଖିବା ଖାଇବା କେମିତି ଲାଗୁଛି ତାପରେ ହଉ କରୁଛି ଖାଇବ ତାପରେ ଟେଷ୍ଟଟା କରିବି କେମିତି ଲାଗୁଛି ହଉ ଆଉ ତମେ ଆସ ହେଲ୍ପ କରିବ ନିଅ ଖାଇକି ଟେଷ୍ଟ କର ସୋୟାବିନ୍ ପକୋଡା ବଢିଆ ଲାଗୁଛି ଭଲ ଲାଗୁଛି ମସ୍ତ ମସ୍ତ ହେଇଛି ପକୋଡ଼ା ଖାଇବା ଲାଗୁଛି ନା